Bye. ସେମାନେ ଆସି ତମ ଆବଶ୍ୟକ ଅନୁସାରେ ଯାହା ବି ସବୁ କାମ ଅଛି କରିଦେଇଛି। ଆରେ ବା ୱାଓ, କେତେ ଜଲ୍ଦି ଘର ସଫା କରିକି ପଳେଇ ଗଲେ। ମାନେ ଗୋଟେ ଟ୍ୟାପ ଆଉ ଘର ସଫା। କୁକ୍ ସହିତ ତମେ ଡ୍ରାଇଭର ବି ବୁକ୍ କରିଦିଅ, ଆଜି ତ କାମ ବହୁତ ଜଲ୍ଦି ସରିଯିବ। ଆଉ ଆମେ ବି ବହୁତ ଦିନ ହେଲା କୁଆଡ଼େ ବୁଲିବାକୁ ଯାଇନି, ସୋ ଆମେ ଆଜି ପୁରୀ ବୁଲିବାକୁ ଯିବୁ। ଆଜି ଜଲ୍ଦି ରେଡି ହେଇଯାଅ, ଡ୍ରାଇଭରକୁ ବୁକ୍ କରିଛି, ସିଏ ବି ଏବେ ଆସିବ। ହ୍ୟାଲ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଯୋଡ଼ି ରାଜ ରାଜେଶ ଓ ଲୁମ୍ରାଇନାଙ୍କୁ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ତାହେଲେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତାହେଲେ ଏହାରି ମଧ୍ୟରେ ଦୁହିଁଙ୍କର ବହୁତ ସାରା ଆଲବମ୍ ଭିଡ଼ିଓ ବି ମଧ୍ୟ ଆସିଯାଇଛି। ଆଉ ଏହାଛଡ଼ା ଆଗାମୀ ଦିନମାନଙ୍କରେ ଲୁମ୍ରାଇନା ଓ ରାଜେଶଙ୍କୁ ନେଇ ଗୋଟିଏ ନୂଆ ଓଡ଼ିଆ ଫିଲ୍ମଟିଏ ଆସିବା ପାଇଁ ଯାଉଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ରାଜେଶ ଓ ଲୁମ୍ରାଇନାଙ୍କ ଯୋଡ଼ି କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହିଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲ୍କୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।